ମୁଁ ଦିଲୀପ ତ୍ରିପାଠୀ, କେନ୍ଦୁଝର ବାସିନ୍ଦା। ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ ଓ ଗୁରୁଜନମାନଙ୍କୁ ମୋର ନମସ୍କାର। ଏଇ ଶୀତ ଦିନରେ ଆମର କେନ୍ଦୁଝରର ଏକ ଫଳ, ଯାହାକି ସମସ୍ତଙ୍କୁ ସ୍ୱାଦିଷ୍ଟ ଲାଗେ ଏବଂ ବହୁତ ଭଲ ଦେଖିବା ପାଇଁ, ଭାରି ମଧ୍ୟ ଲାଲ, ଆଉ ୟାକୁ ସମସ୍ତେ ଖୁସିରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଆନନ୍ଦରେ ଖାଆନ୍ତି। ଦେହ ପାଇଁ ବହୁତ ହିତକର ଏହା, ଆମ ପେଟକୁ ବି ବହୁତ ଭଲ ଲାଗେ ଏବଂ ତା'ର ଜୁସ୍ କରିକି ମଧ୍ୟ ପିଆଯାଏ। ସିଏ ହେଉଛି ଆମର ସବୁଠାରୁ ଭଲ ଫଳର ନାଁ ହେଲା ଡାଳିମ୍ବ, ଯେଉଁଟାକି ସମସ୍ତଙ୍କ ଘର ବାଡ଼ି ବାଡ଼ିରେ ସବୁ ବହୁତ ଭଲ ଦେଖାଯାଏ ଓ ଗଛରେ ଯେତେବେଳେ ଫଳିଥାଏ, ତାକୁ ଦେଖିବା ପାଇଁ ଭାରି ସୁନ୍ଦର ଲାଗେ। ତାକୁ ତୋଳି ଆଣି ଘରେ ସମସ୍ତେ ମନ ଆନନ୍ଦରେ ଗୋଟି ଗୋଟି କରି ଖାଆନ୍ତି ଏବଂ ତାକୁ ଜୁସ୍ କରିକି ଛୋଟଠାରୁ ବଡ଼ ମଧ୍ୟ ତାକୁ ଖାଆନ୍ତି ଏବଂ ଦେଖିବା ପାଇଁ ଲାଲ ଦେଖାଯାଏ ଏବଂ ବହୁତ ସୁନ୍ଦର ଦେଖାଯାଏ। ୟାକୁ ଛୋଟମାନେ ବହୁତ ଆନନ୍ଦରେ ବି ମଧ୍ୟ ଖାଆନ୍ତି। ବୁଢ଼ା ବୁଢ଼ୀମାନଙ୍କ ପାଇଁ ଏହା ସବୁଠାରୁ ଭଲ ଫଳ। ଦେହରେ ତାଙ୍କର ରକ୍ତ କରିବାରେ ସାହାଯ୍ୟ କରେ, ପେଟ ପାଇଁ ମଧ୍ୟ ବହୁତ ଭଲ। ଏହି ଡାଳିମ୍ବକୁ ଘରେ ଘରେ ସମସ୍ତେ ବହୁତ ଆନନ୍ଦରେ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଆମ ଘରର ଗଛରେ ଏ ଡାଳିମ୍ବ ମଧ୍ୟ ହେଇଥିଲା। ଏତେ ସୁନ୍ଦର ହେଇଛି, ଯାହାକି ଦେଖିବା ପାଇଁ ବହୁତ ଲାଲ ଏବଂ ବହୁତ ବଡ଼ ବଡ଼ ମଧ୍ୟ। ଏବଂ ୟାକୁ ଆମେ କୌଣସି ବାହାରୁ କିଣିକି ଆଣୁନୁ। ଆମ ଘର ବାଡ଼ିରେ ଅଗଣାରେ ହେଇଛି ଏବଂ ତାକୁ ଆମେ ଆଣି ବର୍ତ୍ତମାନ ତାକୁ ଜୁସ୍ କରିବା ପାଇଁ ତିଆରି ଚାଲିଛି ଏବଂ ଛୋଟମାନେ ମଧ୍ୟ ଖାଇବା ପାଇଁ ଭାରି ଆନନ୍ଦରେ ଅନେଇ ବସିଛନ୍ତି, କେତେବେଳେ ଏ ଜୁସ୍ ତିଆରି ହେବ। ଆଉ ଯଦି ଏ ଡାଳିମ୍ବକୁ ସମସ୍ତେ ଘରେ ଘରେ ଖାଆନ୍ତି, ତାହେଲେ ବହୁତ ଆନନ୍ଦର ସହିତ ତାକୁ ଖାଇବେ ମଧ୍ୟ। ୟାକୁ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଅର୍ ସେୟାର କରନ୍ତୁ ଆଉ ଅଧିକ ଅଧିକ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ଜୟ ହିନ୍ଦ। ଏତିକି କରି ଏଇ ଯଦି ୟାକୁ ଯଦି ଭଲ ଲାଗେ, ତାହେଲେ ସମସ୍ତେ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।